ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ମୋର ପାର୍ଟ 2 ଭିଡ଼ିଓକୁ। ଆମେ ଟିକଟ କାଟି ବସି ଯାଇଥିଲୁ ବସ୍ରେ। ବସ୍ରେ ବସି ଟିକେ ମଜାମସ୍ତି କରି ପଳେଇଥିଲୁ। ଦେଖିଲୁ ରାସ୍ତା ସାରା କେତେ ସୁନ୍ଦର ଜଙ୍ଗଲ। ଦେଖନ୍ତୁ, ତାର ପରିବେଶ ପୁରା ସବୁଜ ପରିଚ୍ଛନ୍ନ ହେଇକି ରହିଛି। ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆମେ ପହଞ୍ଚି ଗଲୁ ମାଆଙ୍କ ପାଖରେ। ପହଞ୍ଚି ସେଇଠି ବସ୍ ରହିଯାଇଥିଲା। ଆମେ ଓହ୍ଲେଇକି ବାହାରି ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଟିକେ ଭିଡ଼ ଥିଲା, ଲାଇନରେ ଲାଗିଗଲୁ ଯାଇକି। ଏତେ ଭିଡ଼ ଥିଲା ଯେ ମାଆଙ୍କ ଦର୍ଶନ କରିହେଲାନି ଠିକ୍ ସେ। କିନ୍ତୁ ଉପରେ ଟିଭି ଲାଗିଥିଲା, ସିସିଟିଭି, ସେ ଭିତରେ ଟିକେ ମାଆଙ୍କୁ ଦର୍ଶନ କରିଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ବାହାରକୁ। ବାହାରକୁ ଆସିକି ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ତାପରେ ସେ କ'ଣ ଟିକେ କିଣାକିଣି କରି ସାଇ ଖାଇଦେଲା ସେଇଠୁ। ତାପରେ ଆମେ ଆସିଗଲୁ ପୁଣି ବାହାରକୁ। ବାହାର ଟିକେ ଭ୍ୟୁସ୍ ମୁଁ କ୍ୟାପଚର୍ କରିଦେଲି କ୍ୟାମେରାରେ। ତାପରେ ଟିକେ ଫଟୋ ଭିଡ଼ିଓ ଆମେ ଉଠେଇ ଦେଇଥିଲୁ। ଫଟୋ ଭିଡ଼ିଓ ଉଠେଇଲା ଭିତରେ ଭୋଗ ଟାଇମ୍ ହେଇଯାଇଥିଲା। ସେଥିପାଇଁ ଆମେ ପଳେଇଲୁ ପ୍ରସାଦ ସେବନ କରିବା ପାଇଁ। ସାଇର କେମିତି ନାଚ, ପୁରା ଡେଇଁ ଡେଇଁକି ଯାଉଛି। ତାପରେ ଆମେ ଲାଇନ୍ରେ ଲାଗି ଯାଇଥିଲୁ ପ୍ରସାଦ ସାରିବା ପାଇଁ ବି। ବହୁତ ହି ବଡ଼ ଭିଡ଼ ଥିଲା। ତାପରେ ଫାଇନାଲି ଆମକୁ ମିଳିଯାଇଥିଲା ମାଆଙ୍କ ପ୍ରସାଦ। ମାଆଙ୍କ ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ଭୋଗ ତ ନିହାତି ହିଁ ବହୁତ ହି ବଢ଼ିଆ ଥାଏ। ତାପରେ ସେଇଠି ଟିକେ ଭୋଗ ସାରି ଦେଇଥିଲୁ। ଭୋଗ ସାରିଦେଲା ପରେ ଆସିକି ଟିକେ ବାହାରର ଭ୍ୟୁ କ୍ୟାପଚର୍ କରିଦେଇଥିଲି କ୍ୟାମେରାରେ। ପୁରା ସେ ତଳକୁ ଦେଖିଲେ ହିଁ ମୁଣ୍ଡ ବୁଲେଇ ଦେଉଥିଲା। ଟିକେ କ୍ୟାମେରାରେ କ୍ୟାପଚର୍ କରିଦେଲି। ତାପରେ ମାଆଙ୍କର ମନ୍ଦିରକୁ ପୁଣି ଟିକେ ଭିଡ଼ିଓ ବନେଇଦେଲି। ତାପରେ ସେ ବାହାରେ ଥିବା ଟିକେ ଅଲୌକିକ ସୌନ୍ଦର୍ଯ୍ୟକୁ, କଳାକୃତିକୁ ଟିକେ ଭିଡ଼ିଓରେ କ୍ୟାପଚର୍ କରିଦେଲି। ଟିକେ ବୁଲେଇକି ସବୁଆଡ଼େ ଟିକେ ଦେଖେଇକି ଭିଡ଼ିଓ ବନେଇଦେଲି। ତାପରେ ରହିଲି। ଏମିତି ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍